ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ଦ୍ୱିପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ କ୍ଷୀପ୍ର ଗତିରେ ବଢ଼ୁଛି ରାଜ୍ୟର ସଂକ୍ରମଣ ଦିନକରେ ତିନି ହଜାର ଛଅଶହ ଅଣାଅଶୀ ଚିହ୍ନଟ ରାଜଧାନୀରେ ଆଉ ଏଗାରଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଲାଗୁ ପଶ୍ଚିମ ଝଡ଼ ପ୍ରଭାବରେ ଆଗାମୀ ଦଶ ତାରିଖରୁ ଓଡ଼ିଶାରେ ବର୍ଷା ସମ୍ଭାବନା ବଢ଼ୁଥିବା ସଂକ୍ରମଣ ସଂକ୍ରମଣ ମଧ୍ୟରେ ହେବ କି ନାହିଁ ପଞ୍ଚାୟତ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ନିର୍ବାଚନ କମିଶନର୍ ଜାନୁଆରୀ ଦଶରୁ ବାହାର ଜିଲ୍ଲା ଲୋକଙ୍କୁ ସ୍ୱର୍ଗଦ୍ୱାର ମନା ଦଶ ଜାନୁଆରୀରୁ ହାଇକୋର୍ଟରେ କେବଳ ଦୃଶ୍ୟ ସଞ୍ଚାରୀ ମାଧ୍ୟମରେ ଶୁଣାଣି ହେବ ମାଟ୍ରିକ୍ ଏସ୍ଏ ୱାନ୍ ପରୀକ୍ଷା ଶେଷ ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କୁ ମିଳିବନି ଏସ୍ଏ ୱାନ୍ ୱେଟେଜ୍ ମାର୍କ ଏକା ଏକା ଦିନ କାଟୁଛନ୍ତି ତପସ୍ୱିନୀ ଘର ଛାଡ଼ି ଦେଇଛନ୍ତି ଶ୍ୱଶୁର ଓ ତାଙ୍କ ସ୍ୱାମୀ ସୁମିତ ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କ ଚାଳ ଘରେ ଖାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟର ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣରେ ଗଞ୍ଜେଇ ବ୍ରାଉନ୍ ସୁଗାର ଜବତ ନ ଗିରଫ ଝାଡ଼ଖଣ୍ଡରେ ଗମଲାରେ ନକ୍କଲ ଉପଦ୍ରବ ଏକାଧିକ ଯାନବାହାନରେ ଲଗାଇଦେଲେ ନିଆଁ ଦିଲ୍ଲୀରେ ଥଣ୍ଡା ପବନ ବହିବା ସହିତ ମଧ୍ୟରାତ୍ରିରେ ବର୍ଷା ଶ୍ରୀନଗର ବିମାନ ବନ୍ଦରରେ ତୁଷାରପାତ କଂଗ୍ରେସକୁ କେବେ ମିଳିବ ନୂଆ ଅଧ୍ୟକ୍ଷ ଶୀଘ୍ର ପୂରା ହେବ ପ୍ରକ୍ରିୟା ସେପ୍ଟେମ୍ବରରେ ହୋଇପାରେ ଘୋଷଣା ଭାରତ ପାଇବ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ମାନ୍ୟତା ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ନେଇ ମୁହଁ ଖୋଲିଲେ ଶିବସେନା ମୁଖପାତ୍ର କହିଲେ ଦେଶ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କୁ ହରାଇଛି ଆଉ ନୁହେଁ କରୋନାରେ ତୃତୀୟ ଲହରରେ ଶିଶୁ ପ୍ରଭାବିତ ସାତ ଦିନରେ ଦେଶରେ ଛଅ ହଜାର ଦୁଇଶହ ଅଡ଼ଚାଳିଶ ନୂଆ ପଜିଟିଭ୍ ଆମେରିକାରେ ଦିନକରେ ସାତ ଦଶମିକ ଦୁଇ ଛଅ ଲକ୍ଷ କରୋନା ପଜିଟିଭ୍ ସଂକ୍ରମିତଙ୍କ ସଂଖ୍ୟା ଛଅ କୋଟି ଟପିଲା ଦକ୍ଷିଣ ଚୀନ୍ର କାଫିଟେରିଆରେ ବିସ୍ଫୋରଣ ଷୋହଳ ଜଣ ମୃତ ଓ ଦଶ ଆହତ ଟାଙ୍ଗ୍ ହ୍ରଦର ବ୍ରିଜ୍ ନିର୍ମାଣକୁ ନେଇ ଚୀନ୍ର ସ୍ପଷ୍ଟୀକରଣ କହିଲା ସୀମାରେ ଶାନ୍ତି ଲକ୍ଷ୍ୟ ନେଇ ଚାଲିଛି କାମ ତୃତୀୟ ଟେଷ୍ଟରେ କ୍ୟାପଟାଉନ୍ରେ କୋହଲି ପୂଜାରାଙ୍କ ତୁଳନାରେ ଭଲ ପ୍ରଦର୍ଶନ କରିଛନ୍ତି ଅଶ୍ୱିନୀ